ଏପଟେ ଦିଲ୍ଲୀରେ ଶପଥ ଗ୍ରହଣ ଉତ୍ସବ, ସେପଟେ ଜମ୍ମୁରେ ଆତଙ୍କୀ ହାମଲା। ସାମ୍ନାକୁ ଆସିଲା ରିଆସୀ ଆତଙ୍କବାଦୀ ଆକ୍ରମଣର ଠିକ୍ ପୂର୍ବରୁ ସିସିଟିଭି ଫୁଟେଜ, ଦେଖନ୍ତୁ ଲାଇଭ ଭିଡିଓ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ମୋଦୀ ସରକାରର ତୃତୀୟ ପାଳି ପାଇଁ ଶପଥ ଗ୍ରହଣ ଉତ୍ସବ ପାଇଁ ସାରା ଦେଶର ନଜର ରାଷ୍ଟ୍ରପତି ଭବନ ଉପରେ କେନ୍ଦ୍ରିତ ଥିଲା। ଅନ୍ୟପଟେ ଜମ୍ମୁ କାଶ୍ମୀରର ରିଆସୀ ଜିଲ୍ଲାର ଏକ ମନ୍ଦିରରୁ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଉପରକୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପରେ ବସ୍ଟି ଖାଲରୁ ଖସି ପଡ଼ିଥିଲା। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସନ୍ଧ୍ୟା 6:10 ରିଆସୀର ଶିବଖୋରୀ ମନ୍ଦିରରୁ କଟ୍ରା ଅଭିମୁଖେ ଫେରୁଥିବା ବସ୍ ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ସ୍ଥାନୀୟ ଗ୍ରାମବାସୀମାନଙ୍କର ସହାୟତାରେ ପୋଲିସ ରାତି 8:10 ସୁଦ୍ଧା ସମସ୍ତ ଯାତ୍ରୀଙ୍କୁ ବାହାର କରିଥିଲା। ପୋଲିସ ଅଧିକାରୀ ଉଦ୍ଧାର କାର୍ଯ୍ୟର ତଦାରଖ କରିବା ସହିତ ଆହତମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 33 ଜଣଙ୍କୁ ଆହତଙ୍କୁ ରିଆସୀ, ଟ୍ରେୟତ୍ ଏବଂ ଜମ୍ମୁର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବରିଷ୍ଠ ଆରକ୍ଷୀ ଅଧିକ୍ଷକ ରିଆସୀ ମୋହିତା ଶର୍ମା କହିଛନ୍ତି ଯେ ଗୁଳି ଚାଳନା ଯୋଗୁଁ ଡ୍ରାଇଭର ବସ୍ର ଭାରସାମ୍ୟ ହରାଇ ଖାଲକୁ ଖସି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ, ଭାରତୀୟ ସେନା ଏବଂ ସିଆର୍ପିଏଫ୍ର ମିଳିତ ଅପରେସନ ମୁଖ୍ୟାଳୟ ସ୍ଥାପନ କରାଯାଇ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ରାଜୌରୀ, ପୁଞ୍ଚ ଏବଂ ରିଆସୀର ଉପର ମୁଣ୍ଡରେ ଲୁଚି ରହିଥିବା ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ରିଆସୀ ଜିଲ୍ଲାରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଗୁରୁତର ହୋଇଛନ୍ତି। ଗୁଳିମାଡ଼ ପରେ ନିୟନ୍ତ୍ରଣ ହରାଇ ବସ୍ଟି ଏକ ଖାତକୁ ଖସି ପଡ଼ିଥିଲା। ତେବେ ଆକ୍ରମଣ ହେବାର କିଛି ସମୟ ପୂର୍ବରୁ ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି। ଖବର ଅନୁଯାୟୀ ତୀର୍ଥଯାତ୍ରୀମାନେ ଶିବଖେଡ଼ି ଗୁମ୍ଫା ଦର୍ଶନ କରି ବସ୍ରେ କାଟ୍ରାକୁ ଫେରୁଥିଲେ। ରବିବାର ସନ୍ଧ୍ୟା ପ୍ରାୟ 6:10 ସମୟରେ ପୋନି ଅଞ୍ଚଳରେ ବସ୍ ଉପରକୁ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ଗୁଳିମାଡ଼ ପରେ ବସ୍ ଚାଳକ ଭୟଭୀତ ହୋଇ ଉଠିଥିଲେ। ବସ୍ଟି ନିୟନ୍ତ୍ରଣ ହରାଇ ଘାଟିରେ ଖସି ପଡ଼ିଥିଲା। ଖବର ପାଇ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ନାରାୟଣ ମେଡିକାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍କୁ ଚାରିପଟୁ ଘେରି ଗୁଳିମାଡ଼ କରିଥିଲେ ଆତଙ୍କବାଦୀମାନେ। ଏପରିକି ବସ୍ ଖାତକୁ ଖସିପଡ଼ିବା ପରେ ମଧ୍ୟ ଗୁଳିମାଡ଼ ଜାରି ରଖିଥିଲେ। 6-7 ଜଣ ଆତଙ୍କବାଦୀ ମୁହଁରେ ମୁଖା ପିନ୍ଧି ଗୁଳିକାଣ୍ଡ କରିଥିଲେ। ସେମାନେ ସମସ୍ତ ଯାତ୍ରୀଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ରିଆସୀ ଏନ୍ସିପି ମୋହିତ ଶର୍ମାଙ୍କ କହିବା ଅନୁସାରେ ଗୁଳି ଚାଳନା ଯୋଗୁଁ ବସ୍ ଚାଳକ ଭାରସାମ୍ୟ ହରାଇ ଦେଇଥିଲେ, ଯେଉଁଥିପାଇଁ ବସ୍ଟି ଖସି ପଡ଼ିଥିଲା। ମୃତକ ଏବଂ ଆହତଙ୍କ ପରିଚୟ ମିଳିପାରିନାହିଁ। ତେବେ ଏହି କାଣ୍ଡ ପରେ ଜାମ୍ମୁ କାଶ୍ମୀରର ରିଆସୀରେ ଜୋରଦାର ସର୍ଚ୍ଚ ଅପରେସନ ହୋଇଛି। ଏହି ଯାତ୍ରୀବାହୀ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛି ସେନା। ଗାଡ଼ି ମୋଟର ତନ୍ନତନ୍ନ ଯାଞ୍ଚ କରାଯାଉଛି। ସର୍ଚ୍ଚ ଅପରେସନ ପାଇଁ ଜଙ୍ଗଲ ଅଞ୍ଚଳରେ ଡ୍ରୋନ୍ ବି ମୁତୟନ କରାଯାଇଛି। ତେବେ ସୁରକ୍ଷା କର୍ମୀମାନେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଞ୍ଚ କରୁଛନ୍ତି। ଜଙ୍ଗଲ ଅଞ୍ଚଳରେ ସନ୍ଧାନ ପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି। ଏହି ଆକ୍ରମଣର ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ମଧ୍ୟ ଜାମ୍ମୁରୁ ବାହାରିଛି। କହିରଖୁଛୁ, ଏନ୍ଆଇଏ ଏମ୍ପି ସ୍ତରର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ। ଏନ୍ଆଇଏର ଫୋର୍ସେନିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅନୁସନ୍ଧାନ କରିବ। ସୂତ୍ରରୁ ପ୍ରକାଶ ଯେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ପଳାୟନ କରିଛନ୍ତି। ସେମାନେ 6-7 ଜଣ ଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ବସ୍ରେ ଥିବା ଜଣେ ଯାତ୍ରୀ ଏହି ଆକ୍ରମଣ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେଠାରେ 6-7 ଜଣ ଆତଙ୍କବାଦୀ ଥିଲେ ଏବଂ ସେମାନଙ୍କ ମୁହଁରେ ମାସ୍କ ଥିଲା। ପ୍ରଥମେ ସେମାନେ ରାସ୍ତାର ଚାରିପାଖରୁ ବସ୍କୁ ଘେରିଯାଇ ଗୁଳି ଚଳାଇଥିଲେ। ଯେତେବେଳେ ବସ୍ଟି ଖାଲରେ ପଡ଼ିଗଲା, ସେତେବେଳେ ସେମାନେ ବସ୍ ଆଡ଼କୁ ଓହ୍ଲାଇ ସମସ୍ତ ଲୋକଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଗୁଳି ଚଳାଇଥିଲେ।
ଆମେ ସମସ୍ତେ ଚୁପ୍ ରହିଲୁ, ଯେପରି ସମସ୍ତେ ମରିଗଲେ ବୋଲି ସେମାନେ ଅନୁଭବ କରିବେ। ସେ ପୁଣି କହିଛନ୍ତି କି ଏହି ଆକ୍ରମଣ ସନ୍ଧ୍ୟାରେ ରିଆସିରୁ ବୈଷ୍ଣୋଦେବୀ ପାଇଁ ବସ୍ ନେବାର 30 ମିନିଟ୍ ପରେ ହୋଇଥିଲା। ଆମେ ଭୟଭୀତ ହୋଇଯାଇଛୁ ଏବଂ ନିଜ ଘରକୁ ଫେରିବାକୁ ଚାହୁଁଛୁ। ବସ୍ରେ ପିଲା ଏବଂ ମହିଳା ଉଭୟ ଥିଲେ। ଆକ୍ରମଣର 10-15 ମିନିଟ୍ ପରେ ପୋଲିସ ଏବଂ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଆମକୁ ଉଦ୍ଧାର କରିଥିଲେ। ତେବେ ରିଆସି ଜିଲ୍ଲାରେ ଏକ ତୀର୍ଥଯାତ୍ରୀ ବସ୍ ଉପରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ ଏହି ଆତଙ୍କବାଦୀ, ଫଳରେ ବସ୍ଟି ଦୁର୍ଘଟଣାର ଶିକାର ହୋଇ ଏକ ଖାଇରେ ଖସି ପଡ଼ିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହେବା ସହିତ 33ରୁ ଅଧିକ ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରୁ ଏକାଧିକ ରାଉଣ୍ଡର ଗୁଳି ଏବଂ ଖୋକା ଜବତ ହେବା ପରେ ଏହା ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ବୋଲି ସ୍ପଷ୍ଟ ହୋଇଛି। ମୃତାହତମାନେ ସମସ୍ତେ ତୀର୍ଥଯାତ୍ରୀ ଥିଲେ। ସେମାନଙ୍କର ପରିଚୟ କ୍ରମଶଃ ସ୍ପଷ୍ଟ ହେବାରେ ଲାଗିଛି। ସ୍ଥାନୀୟ ଏସ୍ଏସ୍ପି ମୋହିତା ଶର୍ମାଙ୍କ ପ୍ରତିକ୍ରିୟା ଅନୁସାରେ ଏହି 53ଟି ସିଟ୍ ବିଶିଷ୍ଟ ବସ୍ଟି ତୀର୍ଥଯାତ୍ରୀଙ୍କୁ ନେଇ ଶିବଖୋରୀ ମନ୍ଦିରରୁ କାତ୍ରା ଅଭିମୁଖେ ବାହାରିଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।